ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆକ୍ସିସ୍ ବ୍ୟାଙ୍କ ତରଫରୁ ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଛି। ନିଯୁକ୍ତିଟି ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହୁଛି। ଓଡ଼ିଶା ଭିତରେ ନିଯୁକ୍ତି ରହିବ। ଦେଖିପାରିବେ, ପଦବୀର ଯେଉଁ ନାଁ ରହିଛି, ପୋଷ୍ଟ ନେମ୍, ସେଥିରେ ଦେଖିପାରିବେ କଷ୍ଟମର ସର୍ଭିସ୍ ଅଫିସର ପାଇଁ ପଦବୀ ରହିଛି, ବ୍ରାଞ୍ଚ ଅପରେସନ୍ ହେଡ଼୍ ପାଇଁ ପଦବୀ ରହିଛି, ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ପଦବୀ ରହିଛି, ଏଚ୍ ଆର୍ ମ୍ୟାନେଜର ପାଇଁ ପଦବୀ ରହିଛି, ପ୍ରଡ଼କ୍ଟ ଆନାଲିଷ୍ଟ ପାଇଁ ପଦବୀ ରହିଛି, ଆର୍ ଏମ୍ ପାଇଁ ପଦବୀ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଦେଖିପାରିବେ ସେଲ୍ସ ମ୍ୟାନେଜର ପାଇଁ ମଧ୍ୟ ଏଥିରେ ପଦବୀ ରହିଛି, ବ୍ରାଞ୍ଚ ହେଡ଼୍ ପାଇଁ ପଦବୀ ରହିଛି, ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ପଦବୀ ରହିଛି ଏବଂ ଆହୁରି ବହୁତ ସାରା ପଦବୀ ମଧ୍ୟ ଏଥିରେ ରହିଛି। ଟୋଟାଲ ପୋଷ୍ଟ କଥା କହିବାକୁ ଗଲେ 2463ଟି ଟୋଟାଲ ଉପରେ ପୋଷ୍ଟ ଭାକାନ୍ସି ରହିଛି। ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଆପଣମାନଙ୍କ ପାଇଁ ଏଇଟା ରହିଛି। ହୁ can ଆପ୍ଲାଏରେ ଦେଖିପାରିବେ, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଜେଣ୍ଡରରେ ଦେଖିପାରିବେ, ବୋଥ୍ ମେଲ୍, ଫିମେଲ୍ କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। ଜବ୍ ଲୋକେସନ୍ କଥା କହିବାକୁ ଗଲେ ଆକ୍ରସ୍ ଇଣ୍ଡିଆ ଏବଂ ଆକ୍ରସ୍ ଓଡ଼ିଶା ମଧ୍ୟ ଜବ୍ର ଲୋକେସନ୍ ରହିଛି। ଆପ୍ଲିକେସନ୍ ମୋଡ଼୍ କଥା କହିବାକୁ ଗଲେ ଅନଲାଇନ୍ ଆପ୍ଲିକେସନ୍ ରହିଛି। ଅନଲାଇନ୍ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। Application start date already start ହୋଇସାରିଲାଣି ଏବଂ ଆବେଦନ ଯେଉଁ ଲାଷ୍ଟ ଡେଟ୍ ରହିଛି, ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିପାରିବେ, ଆଜ୍ ସୁନ୍ ଆଜ୍ ପସିବଲ୍ ରହିଛି। ଯେହେତୁ ପ୍ରାଇଭେଟ୍ ଜବ୍ଟେ ରହୁଛି, ସେମିତି କିଛି ଲାଷ୍ଟ ଡେଟ୍ ନାହିଁ, କାହିଁକିନା ବହୁତ ସାରା ପଦବୀ ଫିଲ୍ଅପ୍ ହେଉଥିବ ଏବଂ ବହୁତ ସାରା ଭାକାନ୍ସି ଆସୁଥିବ। ତେଣୁ ଯେତେ ଜଲ୍ଦି ପାରୁଛନ୍ତି, ଆପଣମାନେ ଆବେଦନ କରିନିଅନ୍ତୁ। ଆପ୍ଲାଏ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଆପ୍ଲିକେସନ୍ ଫି କଥା କହିବାକୁ ଗଲେ ନୋ ଫି ରହିଛି ଫର୍ ଅଲ୍ କାଟାଗୋରୀର କ୍ୟାଣ୍ଡିଡେଟ୍। ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା କହିବାକୁ ଗଲେ minimum age of candidate 18 years ମାଗିଛି, ମ୍ୟାକ୍ସିମମ୍ ଏଜ୍ ଅଫ୍ କ୍ୟାଣ୍ଡିଡେଟ୍ ମାଗିଛି 45 ଇୟର୍ସ। 18ରୁ 45, 45 ବର୍ଷ ଭିତରେ ଯେଉଁମାନଙ୍କର ବୟସ ହେଉଛି, ସେମାନେ ଏଥିରେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବାକୁ ଗଲେ candidate must have completed 10th, +2, graduate। ଯେଉଁ କ୍ୟାଣ୍ଡିଡେଟ୍ 10th pass କରିଛନ୍ତି, +2 ପାସ୍ କରିଛନ୍ତି ଏବଂ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବାକୁ ଗଲେ ସାଲାରୀ ଡିଟେଲ୍ସରେ ଆପଣମାନେ ଦେଖିପାରିବେ, ଆପଣଙ୍କର 6 ଲକ୍ଷରୁ 6 ଲକ୍ଷ 50 ହଜାର ପର୍ଯ୍ୟନ୍ତ ପର୍ ଇୟର୍, ପ୍ରତି ବର୍ଷକୁ ଆପଣଙ୍କର ସାଲାରୀ ରହିବ ଏବଂ ପଦବୀ ଅନୁସାରେ କମ୍ ବେଶୀ ସାଲାରୀ ରହିଥିବ। ସିଲେକ୍ସନ୍ ପ୍ରୋସେସ୍ କଥା କହିବାକୁ ଗଲେ ମେରିଟ୍ ବେସିସ୍ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଡକୁମେଣ୍ଟରେ ଆପଣମାନେ ଦେଖିପାରିବେ, ଆପଣଙ୍କର ଲାଟେଷ୍ଟ ରିଜ୍ୟୁମ୍ ଦରକାର, ଆଧାର କାର୍ଡ଼ର ଫଟୋକପି ଜେରକ୍ସ ଦରକାର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ଏବଂ ଆପଣଙ୍କର I D proof ପାଇଁ ପ୍ୟାନ୍ କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାସପୋର୍ଟ, ଯେକୌଣସି ଗୋଟେ I D proof ପାଇଁ ମଧ୍ୟ ଦେଇପାରିବେ। ସବୁର ଜେରକ୍ସ ଆପଣଙ୍କର ଦରକାର ହେବ ଆବେଦନ କଲାବେଳେ ଏବଂ ଡକୁମେଣ୍ଟ ଭେରିଫିକେସନ୍ ବେଳେ ମଧ୍ୟ ସବୁ ଡକୁମେଣ୍ଟ ଦରକାର ହେବ। କେମିତି କ'ଣ ଘରେ ବସି ନିଜ ମୋବାଇଲରେ ଆପଣମାନେ ଆବେଦନ କରିବେ କାହାକୁ ଟଙ୍କାଟେ ନ ଦେଇ, how to apply for Axis Bank job, ଏଇ ଯେଉଁ ପଏଣ୍ଟ ସବୁ ଅଛି, ଏହାକୁ ରିଡ୍ କରିନେଲେ ନିଜେ ମଧ୍ୟ ଆବେଦନ କରିପାରିବେ। ଯଦି ବି ଆବେଦନ କରିପାରୁନାହାନ୍ତି, କମେଣ୍ଟ କରିବେ, ଆମେ ଗୋଟେ ଭିଡ଼ିଓ, ସେପାରେଟ୍ ଭିଡ଼ିଓ ନେଇ ଆସିବୁ। ଦେଖନ୍ତୁ, ଆପ୍ଲାଏ ଲିଙ୍କ୍ ଯେଉଁ ଅଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆକ୍ସିସ୍ର ଯେଉଁ କ୍ୟାରିୟର ପେଜ୍ ରହିଛି ଆକ୍ସିସ୍ ବ୍ୟାଙ୍କର, ସେଇ ପେଜ୍କୁ ଆସିଗଲେ ଆପଣମାନେ ଦେଖିପାରିବେ, ବହୁତ ସାରା ପଦବୀ ଗୁଡ଼ା ସବୁ ଫାଙ୍କା ରହିଛି। ଆରି ଉପରେ କ୍ଲିକ୍ କରି ଯେକୌଣସି ଯଦି ପଦବୀ ଆପଣଙ୍କୁ ସୁଇଟେବଲ୍ ଲାଗିବ, ତାରି ଉପରେ କ୍ଲିକ୍ କରି ଆପଣମାନେ ଆବେଦନ କରିନେବେ। ଧନ୍ୟବାଦ।